ନମସ୍କାର ଫ୍ରେଣ୍ଡସ୍ ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍ ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ସବୁ ପଞ୍ଚାୟତ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଯାଇଛି ଏଥିରେ ଆପଣମାନଙ୍କ ପାଇଁ ତେତିଶ ହଜାର ଛଅଶହ ପଚସ୍ତରଟି ପଦବୀ ପୂରଣ ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରତି ପଞ୍ଚାୟତରେ ପାଞ୍ଚ ଜଣଙ୍କୁ ନିଯୁକ୍ତି ମିଳିପାରିବ ଏମିତି ନୁହେଁ କି ଏଥିରେ ଆପଣମାନଙ୍କୁ ବର୍ଷେ କିମ୍ବା ଦୁଇ ବର୍ଷ ପାଇଁ ଟେମ୍ପୋରାରୀ ନିଯୁକ୍ତି ମିଳିବ ଏଥିରେ ଆପଣ ସିଲେକ୍ସନ୍ ହେଉଥିଲେ ପରମାନେଣ୍ଟ୍ ସରକାରୀ ନିଯୁକ୍ତି ପାଇପାରିବେ ସୋ ଫ୍ରେଣ୍ଡସ୍ ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ତାହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ଯାହାଫଳରେ ଫ୍ୟୁଚର୍ରେ ଆସିବାକୁ ଥିବା ଏହିପରି ଅପଡ଼େଟ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏହି ଜବ୍ର ଅଫିସିଆଲ୍ ନୋଟିଫିକେସନ୍ଟି ପ୍ରଥମେ ଆସନ୍ତୁ ଦେଖିବା ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ଓ ଟ୍ରିପଲିସି ତରଫରୁ ଏହି ସମସ୍ତ ପୋଷ୍ଟର ନୋଟିଫିକେସନ୍କୁ ରିଲିଜ୍ କରାଯାଉଛି ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଓ ମହିଳାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ ଟୋଟାଲ୍ ପୋଷ୍ଟ ବା ଭ୍ୟାକେନ୍ସି ଦେଖିବାକୁ ଗଲେ ଏଥିରେ ଆପଣମାନଙ୍କ ପାଇଁ ତେତିଶ ହଜାର ଛଅଶହ ପଚସ୍ତରଟି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି ଏହାପରେ ଦେଖନ୍ତୁ ଜବ୍ ଲୋକେସନ୍ ଦେଖିବାକୁ ଗଲେ ଏଥିରେ ଆପଣ ଯଦି ସିଲେକ୍ସନ୍ ପାଉଛନ୍ତି ତେବେ ନିଜ ନିଜ ପଞ୍ଚାୟତରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ ବା ଆପଣଙ୍କ ଜବ୍ ଲୋକେସନ୍ ନିଜ ନିଜ ପଞ୍ଚାୟତ ରହିବ ନେକ୍ସଟ ଦେଖନ୍ତୁ ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିବ এতিয়া আপোন মানে বিভিন্ন পঞ্চায়তৰ প্ৰত্যেক পোষ্টটো গোটেই গোটেই লেখা পোষ্ট ৰব মানে প্ৰত্যেক পঞ্চায়তৰ পাঁচটি পোষ্ট আহিব সেই অনুসৰি দেখিব গ'লে প্ৰথমে দেখোন পঞ্চায়ত বিকাশ অধিকাৰী মানে পঞ্চায়ত ডেভলপমেণ্ট অফিচৰ মানে পি ডি অ'পাই পোষ্ট ৰব পঞ্চায়ত কাৰ্যনিৰ্বাহী অধিকাৰী মানে পঞ্চায়ত এক্সিকুট অফিচৰ মানে পিঅ পাই গোটেই পোষ্ট ৰব গ্ৰাম ৰোজগাৰ সৱক বা জেৰ এছ গোটেই পোষ্ট ৰব ডাটা এণ্ট্ৰি অপৰেটৰ বা ডিঅ পাই গোটেই পোষ্ট ৰব ଜୁନିୟର୍ ଆସିଷ୍ଟାଣ୍ଟ ବା ଜେଏ ପାଇଁ ଗୋଟିଏ ପୋଷ୍ଟ ରହିବ ଆପଣ ଚାହିଁଲେ ଏଥିରୁ ଯେକୌଣସି ପୋଷ୍ଟ ପାଇଁ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଆପ୍ଲାଏ କରିପାରିବେ ନେକ୍ସଟ୍ ଦେଖନ୍ତୁ ଏହିସବୁ ପୋଷ୍ଟରେ ଆପଣମାନଙ୍କୁ କେତେ ଟଙ୍କା ସାଲାରୀ ବା ଦରମା ମିଳିପାରିବ ସେ ବିଷୟରେ ଇନଫର୍ମେସନ୍ ଦେଖିନେବା ପ୍ରଥମେ ଦେଖନ୍ତୁ ଯଦି ଆପଣମାନେ ପଞ୍ଚାୟତ ବିକାଶ ଅଧିକାରୀ ମାନେ ପି ଡିଓ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଥିରେ ମାସକୁ ଲେବଲ୍ ନାଇନ୍ରେ ପଇଁତିରିଶ ହଜାର ଚାରିଶହ ଟଙ୍କାରୁ ଆରମ୍ଭ କରି ଏକ ଲକ୍ଷ ବାର ହଜାର ଚାରିଶହ ଟଙ୍କା ପର୍ଯ୍ୟନ୍ତ ସାଲାରୀ ପେ କରାଯିବ ଯଦି ଆପଣମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ପିଓ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଥିରେ ଲେବଲ ଫାଇଭରେ ଏକୋଇଶ ହଜାର ସାତଶହ ଟଙ୍କାରେ ଆରମ୍ଭ କରି ଅଣସ୍ତରି ହଜାର ଶହେ ଟଙ୍କା ସାଲାରୀ ପେ କରାଯିବ ইপৰা দেখন্তু যদি গ্ৰাম ৰোজগাৰ সেৱক মানে জি আৰ এছ কি ডাটা এণ্ট্ৰি অপৰেটৰ বা ডি অ' কি জুনি আছিষ্টাণ্ট বা যে পোষ্ট এপ্লাই কৰোঁ এতিয়া আপোনাক তিনোটি যাক পোষ্ট্ৰ গোটেই সমান চেলে মিলাক যাওঁ এই তিনোটি পোষ্ট্ৰ আপোনাৰ যদি চিলেকশন পাওঁ তে মাছক লেবল ফ'ৰ অনুসাৰে ঊনৈশ হাজাৰ নশ্ভ কৰি তে হাজাৰ দুইশ টকা পৰ্যন্ত চালাৰী পে' কৰা ନେକ୍ସଟ୍ ଦେଖନ୍ତୁ ଏହିସବୁ ପୋଷ୍ଟଗୁଡ଼ିକ ପାଇଁ ଏଜ୍ ଲିମିଟ୍ ବା ବୟସ ସୀମା ଏକ ଏକ ଦୁଇ ହଜାର ତେଇଶ ଅନୁଯାୟୀ ହିସାବ କରାଯିବ ଯେହେତୁ ଏହିସବୁ ପୋଷ୍ଟଗୁଡ଼ିକର ଭ୍ୟାକେନ୍ସିକୁ ଏହି ବର୍ଷ ଫିଲ୍ଅପ୍ କରାଯିବାର ଅଛି ସେହି ଅନୁସାରେ ଆପଣମାନଙ୍କ ବୟସ ସୀମା ଏକ ଏକ ଦୁଇ ହଜାର ତେଇଶ ଅନୁଯାୟୀ କାଉଣ୍ଟ କରାଯିବ ସେହି ଅନୁସାରେ ଦେଖିବାକୁ ଗଲେ ଜେନେରାଲ୍ କିମ୍ବା ଇଡବ୍ଲୁଏସ୍ କାଟାଗୋରୀର ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ଏକୋଇଶ ବର୍ଷ ମାକ୍ସିମମ୍ ବୟସ ଅଠତିରିଶ ବର୍ଷ ରହିବ সেইপৰি এছি এছ টি এছ চি বিস্ত কাটাগৰীৰ মহিলা প্ৰাৰ্থী মানে মিনিমম বয়স একৈশ বৰষ মাক্সিমাম বয়স তেয়ালিছ বৰ্ষ ৰব নেক্সট দেখোন এতিয়া কেও সবু এজুকেচনা কোৱালিফিকেশ আৱশ্যকতা ৰচি যদি আপোনাৰ প্লছ টু কি প্লছ থ্ৰী আৰ্টছ কি কমৰ্ছ কি ছাই যোন ষ্ট্ৰিমৰে পাছ কৰিলে এতিয়া পোষ্টপাই আপ্লাই কৰি পাৰিব এতিয়া মতে ডিপ্ল'মা পাছ কৰি পিলা মানে আপ্লাই কৰি পাৰিব

ইপৰা দেখন্তু সম এজুকেচনা কোৱাফিকেশ্যন সৈতে আপোনৰ এচেনচ কোৱালিফিকেশ্যন আৱশ্যকতা ৰচি যেপৰি কম্পুটৰৰে বেছিক নলেজ থকা নিহাতি আৱশ্যক যেপৰি আপোনাৰ কম্পুটৰৰে ৱাৰ্ড এক্সেল পাৱাৰ পইণ্ট আপোনাৰ টাইপিং কৰিবিড ভাল থাকিব তেতিয়া আপোনাৰ এতিয়া চিলেকশ্যন হৈ পাৰিব এটা গোটেই ইম্পৰ্টান্ট ইনফৰমেচন আপোনাক ওড়ীয়া লাংগেজান নিতি আৱশ্যক যেপৰি আপোনাৰ পঢ়ি পাৰিব লিখি পাৰিব কি পাৰুয আপোনাৰ এইসব পোষ্ট আপ্লাই কৰি পাৰিব ନେକ୍ସଟ୍ ଦେଖନ୍ତୁ ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ଏଥିରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଅନଲାଇନ୍ ରଖାଯାଇଛି ଆପଣମାନଙ୍କୁ ଓ ଟ୍ରିପୁଲ୍ ସେ ୱେବ୍ସାଇଟ୍ରେ ଏହିସବୁ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ତେବେ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି ପ୍ରଥମେ ଆପଣମାନେ ଜବ୍ର ନୋଟିଫିକେସନ୍ ପି ଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ ସେଥିରେ ଥିବା ସମସ୍ତ ଇନଫର୍ମେସନ୍କୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ଅନୁଯାୟୀ ଯେଉଁସବୁ ଡକ୍ୟୁମେଣ୍ଟ ଆବଶ୍ୟକତା ଅଛି ସେହିସବୁ ଡକ୍ୟୁମେଣ୍ଟକୁ ଆରେଞ୍ଜ କରି ତା'ପରେ ଯାଇ ଅନଲାଇନ୍ ଆପ୍ଲାଏ କରନ୍ତୁ

বর্তমান দেখুন আপ্লা করার লাস্ট ডেট মানে শেষ দিন দেখা গেলে কেবল পঞ্চায়েত একজিকুটিভ অফিস এবং জুনিয়র আসিষ্টাট পোস্ট সত্যশ তিন দুই হাজার তেইশ লাস্ট ডেট রয়েছে এখানে আপনার যদি আপ্লা ইন্টারেস্টেড ইন্টারস্টেড অ্যাপে মার্চ মাসের সত্যি তারিখ ভিতরে অনলাইন আপ্লা করবে এ পরে দেখুন আপ্লিকেসন ফি নো ফি রয়েছে এর অর্থ বর্তমান যে নোটিফিকেসনটি আসি সে আপনার কৌশে আপ্লিকেসন ফি দেওয়ার আবশ্যকতা না এবং আগুক পিডিও জিআরএস এবং ডাটা এন্ট্রি অপরেটর যে সব নোটিফিকেসন আসব সে আপন মানুষ কৌশি আপ্লিকেসন ফি দেওয়া পড়ব না জেনে ও বিসি এসিএসটি ইডব্লু সমস্ত ক্যাটগোরি প্রার্থী মানে এর সম্পূর্ণভাবে ফি র আপ্লা করবে ନେକ୍ସଟ ଦେଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ ସେ ବିଷୟରେ ଇନଫର୍ମେସନ୍ ଦେଖିନିଅନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେହେତୁ ଏହିସବୁ ଆପ୍ଲିକେସନ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ ସେଥିପାଇଁ ଆପଣମାନଙ୍କୁ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ଜେପିଜି ଫର୍ମାଟ୍ରେ ରଖିବାକୁ ପଡ଼ିବ ଯାହାଦ୍ୱାରା ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ କିମ୍ବା ଅନଲାଇନ୍ ଆପ୍ଲାଏ କରିବାକୁ ଯିବେ ସେତେବେଳେ ଆପଣମାନଙ୍କୁ ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼୍ କରିବା ପାଇଁ ସୁବିଧା ହେବ এপরে দো, গুডিকো দেখিবা গলে প্রথমে আপনার ভ্যালিড এবং আকটিভ থা ইমেল আইডি এবং মোবাইল নম্বর নিহতি আবশ্যক অ্যাদারা আপনার জবরে রেজিস্ট্রেশন করে পে অন্য ইনফর্মেসন যে আপনার যদি সিলেট হচ্ছেন কিংবা আডমিট কার্ড পাচ্ছেন এই মোবাইল নম্বর কিংবা ইমে আইডি দ্বারা আপনার ইনফর্ম করা

এ পরে আপনার যদি পঞ্চায়েত ডেভেলপমেন্ট অফিসর কিংবা জুনিয়র আসিস্টা পোস্ট আপ্লা করছেন এর আপনার দশম প্লস টু এবং প্লস থ্রি তিনোটি জায়গার ক্য়ালিফিকেসন সার্টিফিকেট এবং মার্কশিট আবশ্যক হব এপরে দেখুন আপনার রিসেন্ট পাসপোর্ট সাইজ ফটো আবশ্যক হব চারি নম্বর দেখুন আপনার গোটে সিগনেচর আবশ্যক হব যা আপনার গোটে ধরা কাজে কড়াকাড়ি সিগনেচর করে থে এবং তাহলে স্কান করে জেপিজি ফর্ম্যাট অপলোড করবে পাঁচ নম্বর ছ নম্বরের আপনারা ইম্পর্ট্যাট ইনফর্মেসন র এখন দেখে এম্পলোমেন্ট রেজ্রেসন সার্টিফিক আশ্যক অে দেখুন ফ্রেন্ডস যে স্টেট এমপ্লয়মেন্ট রেস্ট্রেসন সার্টিফিকেট করতে হবে সে যদি এর আপ্লা করছেন সেখানকার রেডে প্রুফ্র আবশ্যকতা রয়েছে যিমান ডিষ্ট্ৰিক্ট এমপ্লয়মেণ্ট ৰেজ্ৰেছন চাৰ্টিফিকেট কৰি কোনো ৰেচেন্স চাৰ্টিফিকেটৰ আৱশ্যকতা নাই সেই জিনি আপোনাৰ য়ানদে ই দেখন্তু আপোনাৰ ভাালিড কাষ্ট চাৰ্টিফিকেটৰ আৱশ্যকতা ৰচি অ এছ চি এছ টি এছ চি বি চি সমস্ত প্ৰাৰ্থী মানুহ ভাালিড কাষ্ট চাৰ্টিফিকেট কু অপল কৰিব পাৰিব ইপৰা দেখোন গোটেই আই ডি প্ৰুফ আৱশ্যকতা ৰচি আপোন আধাৰ কাৰ্ড হ'ব কি্ৰাইভি লাইচেন্স হ' কি ভোটৰ আই কাৰ্ড হ'ব তিনিটি মধ্য গোটেই প্ৰমাণপত্ৰ আপোনাৰ ৰতি আৱশ্যক

এইসব পোস্টাই কেউ ইনফরমেশন আধারে এইসব নিযুক্তি করছি তাহার ইনফর্মেসন দেখ বর্তমানে আসতো আপনার গোটে নোটিস দেখাওি সেই নোটিস আপনার ক্লিয়র হয়ে যাবে যে এপ্রেম আপনার বহুত শীঘ্র এইসব ভ্যাকে রিলিজ হওয়া যাওয়া ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ନୋଟିସ୍ଟି ଦେଖିପାରୁଥିବେ ଏଥିରେ ଓଡ଼ିଶା ପଞ୍ଚାୟତରାଜ ସବିନେଟ୍ ସର୍ଭିସ୍ କ୍ରାଡ଼୍ ରୁଲ ଅନୁସାରେ ଆପଣମାନଙ୍କର ଏହିସବୁ ପୋଷ୍ଟର ସଜେସନ୍ ଯାଇଛି ବହୁତ ଶୀଘ୍ର ମଧ୍ୟ ଏହିସବୁ ଉପରେ ଆପଣଙ୍କର ମୋହର ଲାଗିଯିବ ଏବଂ ଏହିସବୁ ପାଇଁ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ

ଏଥିରେ ଆପଣମାନଙ୍କର ସାଲାରୀ ମଧ୍ୟ ଦେଖିପାରୁଥିବେ ଲେବଲ୍ ଫୋର୍ ଅନୁସାରେ ଆପଣମାନଙ୍କୁ ସାଲାରୀ ମିଳିବ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟରେ ଲେବଲ୍ ନାଇନ୍ ଅନୁସାରେ ସାଲାରୀ ମିଳିବ ତେବେ ଆପଣମାନେ ଓଭରଅଲ୍ ସିଓର ହୋଇଯାଆନ୍ତୁ ଏହିସବୁ ଭ୍ୟାକେନ୍ସି ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ଯେଉଁମାନେ ଏଥିରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନଠାରୁ ଏହାର ପ୍ରିପେରେସନ୍ ଆରମ୍ଭ କରିଦିଅନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ସିଲାବସ୍ ଦେଖି ସାରିଥିବେ ସେହି ସିଲାବସ୍ ଅନୁଯାୟୀ ମଧ୍ୟ ଆପଣମାନେ ପ୍ରିପେୟାର ହୋଇପାରିବେ ସୋ ଫ୍ରେଣ୍ଡସ୍ ଆଶା କରୁଛି ପ୍ରତି ପଞ୍ଚାୟତରେ ଆସିବାକୁ ଥିବା ପାଞ୍ଚଟି ପୋଷ୍ଟର ଇନଫର୍ମେସନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିସାରିଛି ଯଦି ଆପଣଙ୍କର ଏହି ଜବ୍ ସମ୍ବନ୍ଧରେ କିଛି ଡାଉଟ୍ ଅଛି ତେବେ ଆମକୁ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ କିମ୍ବା ଆମକୁ ଟେଲିଗ୍ରାମ୍ ଚ୍ୟାନେଲ୍ରେ ମେସେଜ୍ କରନ୍ତୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବୁ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପାଖକୁ ସେୟାର କରିବେ ପ୍ରତିଦିନ ଏହିଭଳି ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଜି ପାଇଁ ଏତିକି ନମସ୍କାର